ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ବଡ଼ ମେଡିକାଲ ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ଉଦ୍ଘାଟନ କରିଥିଲେ। ବିଶ୍ୱ ମଧୁମେହ ରୋଗକୁ ଲୋକେ ସାଧାରଣ ରୋଗ ଭାବି ଅବହେଳା କରି ଠିକ୍ ସମୟରେ ଚିକିତ୍ସା ନ କରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆଜି ଡାଇବେଟିସ୍ ଓ ଏଣ୍ଡୋ କେୟାର କ୍ଲିନିକ୍ ଓ ରୁଲାନ୍ କଲେଜ ଫାର୍ମାସି ତରଫରୁ ସୁନୀଲ କୁମାର କୋଟାଙ୍କ ତତ୍ତ୍ୱାବଧାନରେ ବିଶ୍ୱ ମଧୁମେହ ଦିବସ ଓ ଜାତୀୟ ଫାର୍ମାସି ଦିବସ ଅବସରରେ ସ୍ଥାନୀୟ ଖଲିକଟ ଏକକ ବିଶ୍ୱବିଦ୍ୟାଳୟରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେବାବେଳେ ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନ, ଏଲ୍ଆଇସି ଉପଖଣ୍ଡ ସିନିୟର ଡିଭିଜନାଲ ମ୍ୟାନେଜର ଶ୍ରୀକାନ୍ତ ଦୋରା ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖି ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା ଖଲିକଟ ଏକକ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ବାହାରି ସୁବାରାଓ, ଟାଟା ବେଞ୍ଚ, ଗିରି ରୋଡ଼, ବିଜିପୁର, ଗୋଷାଣୀ ନୂଆଗାଁ ସମେତ ସହର ପରିକ୍ରମା ଅନ୍ଧପସରା ରୋଡ଼ଠାରେ ଶେଷ କରିଥିଲେ। ତେବେ ନଭେମ୍ବର 14କୁ ବିଶ୍ୱ ମଧୁମେହ ଦିବସ ଭାବେ ପାଳନ କରୁଥିବା ବେଳେ ନଭେମ୍ବର ମାସକୁ ମଧୁମେହ ସଚେତନତା ମାସ ଭାବେ ପାଳନ କରାଯାଉଥିବା ଡାକ୍ତର କୋଟା କହିଛନ୍ତି। ଏହି ମଧୁମେହ ସଚେତନତା ଅବସରରେ ସୁସ୍ଥ ଜୀବନଯାପନ ପାଇଁ ନିୟମିତ ବ୍ୟାୟାମ କରିବା ସହ ସଠିକ୍ ଜୀବନୀ ଶୈଳୀ ଉପରେ ସାଂସଦ ଶ୍ରୀ ସାହୁ ଗୁରୁତ୍ୱାରୋପ କରିଥିଲେ। ସହରରେ ଆମର ଡକ୍ଟର ସୁନୀଲ କୋଟା ବର୍ଷରେ ସେ ହାଇଦ୍ରାବାଦରେ ବୋଧେ ଆପଣଙ୍କୁ ସମ୍ମାନ ମିଳିଛି ହାଇଦ୍ରାବାଦରେ। ସେହିପରି ବିଧାୟକ ଶ୍ରୀ ପଣ୍ଡା ମଧୁମେହ ରୋଗର ଇତିହାସ ଓ ସମ୍ପ୍ରତି ଏହାର ନିରାକରଣ ସହ ମଣିଷର ଜୀବନଚର୍ଯ୍ୟ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବ୍ୟାୟାମ ଓ ପ୍ରତିଦିନର ଖାଦ୍ୟ ପାନୀୟର ନିୟମାବଳୀ ଉପରେ ନିଜର ମତାମତ ରଖିଥିଲେ। କୋଭିଡ୍ ମହାମାରୀ ସମୟରେ ଡାଇବେଟିସ୍ ହେଉଛି ମୁଖ୍ୟ ଆନୁଷଙ୍ଗିକ ରୋଗ ଯେଉଁଥିରେ ଭୟାବହତା ବଢ଼ିବା ସମ୍ଭାବନା ଅଧିକ ଥାଏ ବୋଲି ନିଗମ କମିଶନର ଶ୍ରୀ ବନ୍ଦର କହିଛନ୍ତି। ଆଜି ଡାଇବେଟିସ୍ ଆୱେର୍ନେସ୍କୁ ନେଇକି ଯେଉଁ ଅଭିଯାନ କରାଯାଉଛି, ଆପଣ ଜାଣିଛନ୍ତି ବିଭିନ୍ନ ଲାଇଫ୍ ଷ୍ଟାଇଲ୍ ଡିସିଜେସ୍ ଯା ଭିତରେ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ଇଏ ଧୀରେ ଧୀରେ ବଢ଼ିବା ପାଉଛି। ତା ଭିତରେ ଆମର ଇଣ୍ଡିଆ ହେଉଛି ଭଲ ତା'ର ରିଜନ୍ ଆମର ଯେଉଁ ରହୁଛି କି ଖାନପାନରେ ଆଗରୁ ଆମର ଯଦି ଆମେ ପୂର୍ବଜ ଦେଖିବା ତ ବିଲକୁଲ ଇଏ ଡିସିଜ୍ ଇଣ୍ଡିଆରେ ବିଲକୁଲ ନଥିଲା, ବଟ୍ ଯେଉଁ ଲାଇଫ୍ ଷ୍ଟାଇଲ୍ ଆମର ଚେଞ୍ଜ ହେଉ, ଏକ୍ସରସାଇଜ୍ ଆଗକୁ ଲାଗିଛି, ତ ନିଶ୍ଚିତ ରୂପେ ସମାଜର ଏହାର ପ୍ରପର୍ ଆୱେର୍ନେସ୍ ଦରକାର। ମୁଁ ଆଶା କରୁଛି ଯେ ଯେଉଁ ଅକ୍ୟୁପାନ ହେଉଛି ଆମର ବ୍ରହ୍ମପୁର ସହର ଭିତରେ ଲୋକଙ୍କୁ ଅୱେର୍ କରିବା ପାଇଁ ବହୁତ ଇଫେକ୍ଟିଭ୍ ହେବ। ଡକ୍ଟର କୋଟା ସାହେବ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜରେ ମଧ୍ୟ ସବୁବେଳେ ପାର୍ଟିସିପେଟ୍ କରୁଛନ୍ତି, ଆମେ ଯଦି ଦେଖିବା କୋରୋନା ବଗେରା ସବୁ ଇଆରେ ବହୁତ ବହୁତ ବିଶେଷ ମାନେ ଶୁଭେଚ୍ଛା ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ବନ୍ଦେ ଉତ୍ସଲ ଜନ୍ମ। ଉପଜିଲ୍ଲାପାଳ ଶ୍ରୀ ଭାସନ ଯୁବକମାନଙ୍କୁ ବର୍ତ୍ତମାନ ଡାଇବେଟିସ୍ ପ୍ରକୋପରୁ ଦୂରେଇ ରହିବା ପାଇଁ ଆହ୍ୱାନ କରିଥିଲେ। ନିୟମିତ ରକ୍ତ ପରୀକ୍ଷା ଓ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ନିଜ ସ୍ୱାସ୍ଥ୍ୟ ସୁସ୍ଥ ରହିପାରିବ ବୋଲି ଡାକ୍ତର ଶ୍ରୀ କୋଟା କହିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ନଭେମ୍ବର 14ରେ ବିଶ୍ୱ ଡାଇବେଟିସ୍ ଡେ ପାଳନ କରାଯାଏ ଏବଂ ପ୍ରତ୍ୟେକ ଯେଉଁ ଦିନ ରହିଛି ନଭେମ୍ବରର ସେଇଟାକୁ ବିଶ୍ୱ ମଧୁମେହ ସଚେତନତା ମାସ ରୂପେ ପାଳନ କରାଯାଏ। ଆଜି ଆମେ ନଭେମ୍ବର 19ରେ ଏକତ୍ରିତ ହୋଇଛୁ ଏବଂ ଏଥର ଯେଉଁ ଇଣ୍ଟରନ୍ୟାସନାଲ୍ ଡାଇବେଟିସ୍ ଫେଡେରେସନ୍ର ଡାକରା ରହିଛି ଯେ ଆକ୍ସେସ୍ ଟୁ ଡାଇବେଟିସ୍ କେୟାର, କାରଣ ଦେଖିଲେ କୋଭିଡ୍ ସମୟରେ ବି ଡାଇବେଟିସ୍ ରୋଗୀ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଲେ ଏବଂ ବହୁ ମାନେ ଜଟିଳତାର ମଧ୍ୟ ସମ୍ମୁଖୀନ ହେଲେ, ତେଣୁ ଆମକୁ ସମୟପୂର୍ବକ ଚିହ୍ନଟ କେମିତି କରିବା, ତାହାର କେମିତି ପ୍ରପର୍ ଚିକିତ୍ସା ହୋଇପାରିବ, ଗାଁ ଗାଁରେ କେମିତି ଯେମିତି ଆମର କେୟାର୍ଟା ପହଞ୍ଚି ପାରିବ ଏବଂ ଯାହାଦ୍ୱାରା ଆମେ କମ୍ପ୍ଲିକେସନ୍କୁ ଦୂରେଇ ରଖିବା, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ଏଇଟା ଗୋଟେ ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍ ଆଦି ହେଉଛି ଏକ ସ୍ଲୋ ପଏଜନ୍ ତୁଲ୍ୟ, ଯେଉଁଟାକି କିଛି ଲକ୍ଷଣ ସହ ସାମ୍ନାକୁ ଆସେ ନାହିଁ, କିନ୍ତୁ ଯେତେବେଳେ ଚିହ୍ନଟ ହୁଏ ବହୁ କିଛି ସମସ୍ୟାରେ ଲୋକେ ସମ୍ମୁଖୀନ ହୋଇଥାନ୍ତି। ତେଣୁ ଲକ୍ଷଣ ନଥିଲେ ସୁଦ୍ଧା 40 ବର୍ଷ ଯଦି ବୟସ ଆପଣଙ୍କର ଗଡ଼ିଯାଇଛି, ନିଶ୍ଚୟ ରୂପେ ବର୍ଷକୁ ଥରେ ସୁଗାର ପରୀକ୍ଷା କରନ୍ତୁ। ଯଦି ଆପଣଙ୍କ ଘରେ ଅନ୍ୟ କେହି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ମେଦବହୁଳତା, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ଅଛନ୍ତି, ତେଣୁ ସେହି କ୍ଷେତ୍ରରେ ଆପଣ ପ୍ରୋବାବ୍ଲି 35 ବର୍ଷରୁ ମଧ୍ୟ ବର୍ଷକୁ ଥରେ ନିଜର ରକ୍ତ ଶର୍କରା, ରକ୍ତଚାପ ଏବଂ ଚର୍ବି ସ୍ତର ପରୀକ୍ଷା କରିବା ଉଚିତ। ଆଜି ଆମେ ରୋଲାନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସ୍ର ଯୁଗ୍ମ ଆନୁକୂଲ୍ୟରେ ଆମେ ନ୍ୟାସନାଲ୍ ଫାର୍ମାସି ୱିକ୍ ଏବଂ ୱାର୍ଲଡ ଡାଇବେଟିସ୍ ଡେ ଅନୁପାଳନ କରୁଛୁ। ସେଇଠିର ଫାର୍ମାସି ଷ୍ଟୁଡେଣ୍ଟ ଆମ ସହ ଜଏନ୍ ହୋଇଛନ୍ତି, ପ୍ରିନ୍ସିପାଲ୍ ସାର୍ ଡକ୍ଟର ବିଭି ରବିକୁମାର, ଭାଇସ୍ ପ୍ରିନ୍ସିପାଲ୍ ନିରଞ୍ଜନ ପାତ୍ର ସାର୍, ତେଣୁ ସେମାନେ ଆମେ ଗୋଟେ ସଚେତନତା ରାଲି ଗୋଟେ କରୁଛୁ, ଯାହାଦ୍ୱାରା ଲୋକମାନଙ୍କୁ ମେସେଜ୍ ଦିଆଯିବ। ପରବର୍ତ୍ତୀ ସମୟରେ ଆମେ ଗୋଟେ ଯେ ଲୋକମାନଙ୍କ ପାଇଁ ଗୋଟେ ଡାଇବେଟିସ୍ ପରୀକ୍ଷଣ କ୍ୟାମ୍ପ ମଧ୍ୟ ଅନୁଷ୍ଠାନ କରୁଛୁ। ଏଭଳି ଯଦି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ନିୟମିତ ଭାବେ ଲୋକଙ୍କୁ ସଜାଗ କରିହେବ ବୋଲି ଶ୍ରୀ ଦୋରା ମତ ପ୍ରକାଶ କରିଥିଲେ।
କୋଭିଡ୍ ସମୟରେ ମଧ୍ୟ ଅନେକ ମଧୁମେହ ରୋଗୀ ଚିହ୍ନଟ ହୋଇଥିଲେ, ଯାହାଫଳରେ ସେମାନେ ସୁସ୍ଥ ହେବାକୁ ଅଧିକ ସମୟ ଲାଗିଥିଲା। ତେଣୁ ସମୟ ପୂର୍ବରୁ ମଧୁମେହ ରୋଗକୁ ଚିହ୍ନଟ କରିବା ସହ ତାହାର ଚିକିତ୍ସା କରିବା ନିହାତି ଜରୁରୀ। ଗାଁଠାରୁ ଆରମ୍ଭ କରି ସହରବାସୀ ମଧ୍ୟ କିଭଳି ଭାବେ ମଧୁମେହ ରୋଗକୁ ଜାଣି ଏଥିପ୍ରତି ସଚେତନ ହେବେ, ତାହା ହେଉଛି ମଧୁମେହ ମାସ ପାଳନ କରିବାର ଲକ୍ଷ୍ୟ ବୋଲି ସୁନୀଲ କୋଟା କହିଛନ୍ତି। ଡାକ୍ତର କୋଟାଙ୍କ ଏହିଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିବା ସହିତ ଏହିଭଳି ପ୍ରଚେଷ୍ଟା ଜାରି ରଖିବାକୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ ସହରବାସୀଙ୍କୁ ସଚେତନ କରାଇଥିଲେ। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।